जय जगन्नाथ। भारत ହେଉଛି ଏକ ଆଧ୍ୟାତ୍ମିକ ଦେଶ। ଏହି ଆଧ୍ୟାତ୍ମିକ ଦେଶରେ ଅନେକ ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଅନେକ ମାର୍ଗ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆମର ପବିତ୍ର ଗ୍ରନ୍ଥ ହେଉଛି ଗୀତା। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଭଗବାନଙ୍କୁ ପାଇବାର ଏକ ପ୍ରକୃତ ମାର୍ଗ ପ୍ରଦର୍ଶନ କରିଛନ୍ତି ବା ଏକ ଉଚ୍ଚ କୋଟିର ଉପାୟ ସେ ବତାଇଛନ୍ତି, ଯାହାକି ଆମେ କହିବା ଭଗବତ ପ୍ରାପ୍ତିର ପ୍ରକୃତ ଉପାୟ। ସେ ଗୀତାର ଗୋଟିଏ ଶ୍ଲୋକ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏହାକୁ ଯଦି ଆମେ ଗଦ୍ୟ ରୂପରେ କହିବା, ସକଳ ଆଶ୍ରୟ କରି ପରିହାର ମୋ ଶରଣେ ହୁଅ ନିତ୍ୟ ଅବିଚଳ, ସମସ୍ତ ପାପରୁ ଦେବି ମୁଁ ଗତି, ମୋ ବିନୁ ନାହିଁ ତୁମର ଅନ୍ୟ ଗତି। ଆଉ ଥରେ ମୁଁ କହିଦେଉଛି, ସକଳ ଆଶ୍ରୟ କରି ପରିହାର ମୋ ଶରଣେ ରୁହ ନିତ୍ୟ ଅବିଚଳ, ସମସ୍ତ ପାପରୁ ଦେବି ମୁଁ ଗତି, ମୋର ବିନା ନାହିଁ ତୁମର ଅନ୍ୟ ଗତି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ସମସ୍ତ ଧର୍ମ ପରିତ୍ୟାଗ କରି ଅର୍ଥାତ୍ ସମସ୍ତ ଆଶ୍ରୟକୁ ପରିହାର କରି ତୁମେ ମୋ ଚରଣରେ ଆଶ୍ରିତ ହୁଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ହେ ଅର୍ଜୁନ, ତେଣୁ ତୁମେ ଶୋକ କରିବା ଆଦୌ ଦରକାର ନାହିଁ। ଶରଣ ପଞ୍ଜର ଭଗବାନ ଅଭୟ ଆଶ୍ୱସ୍ତି ପ୍ରଦାନ କରି ଘୋଷଣା କରିଛନ୍ତି ଯେ ଯୋଗକ୍ଷେମଂ ବହାମ୍ୟହମ୍, ଅର୍ଥାତ୍ ଯେଉଁ ବ୍ୟକ୍ତି ମୋର ସମ୍ପୂର୍ଣ୍ଣ ଶରଣାଗତ ହୁଏ ମୁଁ ତାର ସମସ୍ତ ଦାୟିତ୍ୱ ବହନ କରିଥାଏ। ତେଣୁ ଆମେ ସବୁ ଆଶ୍ରୟ ଛାଡ଼ିକି କେବଳ ଭଗବାନଙ୍କ ପାଦପଦ୍ମରେ ଯଦି ଆଶ୍ରିତ ହେବା, ତାହେଲେ ଭଗବାନ ଆମର ସମସ୍ତ ଦାୟିତ୍ୱ ବହନ କରିବେ ଏବଂ ସମସ୍ତ ସମସ୍ୟାକୁ ସିଏ ହିଁ ସମାଧାନ କରିବେ। ଏହା ହିଁ ଭଗବତ ପ୍ରାପ୍ତିର ପ୍ରକୃତ ଉପାୟ। ରାଧେ ରାଧେ।